ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶ୍ୱାସନା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳାଚଳରେ ମହାପ୍ରଭୁଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା କଲେ। ମନ୍ଦିରର ପ୍ରତିଷ୍ଠା ଓ ପ୍ରଭୁଙ୍କୁ ମନ୍ଦିରରେ ସ୍ଥାପନା କରିବାକୁ ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚାଙ୍କ ସହ ବ୍ରହ୍ମାଙ୍କୁ ଡାକିବାକୁ ବ୍ରହ୍ମଲୋକକୁ ଗଲେ। ଯେତେବେଳେ ରାଜା ଓ ରାଣୀ ବ୍ରହ୍ମଲୋକରେ ପହଞ୍ଚିଲେ, ବ୍ରହ୍ମା ଧ୍ୟାନରେ ଥିଲେ। କୁହାଯାଏ, ବ୍ରହ୍ମଲୋକରେ ଗୋଟେ ଦିନ ପୃଥିବୀରେ ଗୋଟେ ଯୁଗ ସହିତ ସମାନ। ବ୍ରହ୍ମାଙ୍କ ଧ୍ୟାନ ସରିବା ପରେ ରାଜା ତାଙ୍କୁ ମନ୍ଦିରକୁ ପବିତ୍ର କରି ପ୍ରତିଷ୍ଠା କରିବାକୁ ଅନୁରୋଧ କଲେ। ବ୍ରହ୍ମଦେବ ତାଙ୍କ ପ୍ରସ୍ତାବକୁ ସ୍ୱୀକାର କରି ତାଙ୍କ ସହିତ ନୀଳାଚଳ ଧାମରେ ଆସି ପହଞ୍ଚିଲେ। ଯେତେବେଳେ ସେମାନେ ପୃଥିବୀ ପୃଷ୍ଠରେ ପହଞ୍ଚିଲେ, ସେତେବେଳେ ପୃଥିବୀରେ ଗୋଟେ ଯୁଗ ସରିସାରିଥିଲା। ଏହି ଭିତରେ ମନ୍ଦିରଟି ବାଲି ଭିତରେ ପୋତି ହୋଇ ରହିଥିଲା। ଆଉ ସେହି ସମୟରେ କଳା ମାଧବ ସେଠାରେ ଶାସନ କରୁଥିଲେ। ଥରେ କଳା ମାଧବ ସେହି ରାସ୍ତା ଦେଇ ଯାଉଥିବା ବେଳେ ତାଙ୍କ ଘୋଡ଼ାର ଖୁରା ଶ୍ରୀମନ୍ଦିରର ଶିଖରରେ ବାଜିଲା। ସେ ସେହି ଜାଗାକୁ ଖୋଳି ମନ୍ଦିରର ପୁନରୁଦ୍ଧାର କଲେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମଦେବଙ୍କ ସହ ଆସି ପହଞ୍ଚିଲେ, ସେ ଦେଖିଲେ କଳା ମାଧବ ତାଙ୍କ ରାଜ୍ୟରେ ଶାସନ କରୁଛନ୍ତି ଆଉ ମନ୍ଦିରକୁ ବି ନିଜ ଅଧିକାରକୁ ନେଇଯାଇଛନ୍ତି। ଦୁଇ ଜଣଙ୍କ ମଧ୍ୟରେ ବିବାଦ ହୋଇଥିଲା। ପରେ ବ୍ରହ୍ମାଙ୍କ ମଧ୍ୟସ୍ଥତାରେ ଏହା ନିଶ୍ଚିତ କରାଗଲା ଯେ ପ୍ରକୃତରେ ଇନ୍ଦ୍ରଦ୍ୟୁମ୍ନ ମନ୍ଦିରକୁ ନିର୍ମାଣ କରିଥିଲେ ଆଉ କଳାମାଧବ ଏହାକୁ ପୁନରୁଦ୍ଧାର କରି ରକ୍ଷା କରିଥିଲେ। ଏହାପରେ ବ୍ରହ୍ମଦେବ ମନ୍ଦିରର ପ୍ରତିଷ୍ଠା କରି ସେଠାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତି ସ୍ଥାପନ କରିଥିଲେ ଆଉ ପ୍ରଭୁ ଜଗନ୍ନାଥଙ୍କ ମଧ୍ୟରେ ପ୍ରାଣର ସଞ୍ଚାରଣ କଲେ। ଇନ୍ଦ୍ରଦ୍ୟୁମ୍ନଙ୍କର ଭକ୍ତି, ପ୍ରଭୁଙ୍କ ପାଇଁ ମହାନ ମନ୍ଦିର ପ୍ରତିଷ୍ଠାରେ ଭଗବାନ ବିଷ୍ଣୁ ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରତି ଖୁସି ହୋଇଗଲେ ଆଉ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କିଛି ବି ବର ମାଗିବାକୁ କହିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, "ହେ ଭଗବାନ, ଯଦି ଆପଣ ସତରେ ମୋ ଠାରେ ପ୍ରସନ୍ନ ଅଛନ୍ତି, ତେବେ ମୋତେ ବରଦାନ ଦିଅନ୍ତୁ ଯେ ମୁଁ ନିର୍ଗୁଣ ହୋଇଯାଏ, ଯାହାଦ୍ୱାରା କେହି ମଧ୍ୟ କହିପାରିବେ ନାହିଁ ଯେ ଏହି ମନ୍ଦିର ତାଙ୍କ ପୂର୍ବଜଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଆଉ ଯଦି ଭବିଷ୍ୟତରେ ଆପଣଙ୍କର ମନ୍ଦିର କ୍ଷତିଗ୍ରସ୍ତ କିମ୍ବା ମୂର୍ତ୍ତି ନଷ୍ଟ ହୋଇଯାଏ, ତେବେ ମଧ୍ୟ ଆପଣ ଏଠାରେ ରହିବେ, ଏହି ସ୍ଥାନକୁ କେବେ ମଧ୍ୟ ଛାଡ଼ିକି ଯିବେ ନାହିଁ।" ରାଜାଙ୍କ ପ୍ରାର୍ଥନା ଅନୁସାରେ ବିଷ୍ଣୁ ତାଙ୍କୁ ବରଦାନ ଦେଲେ। କିନ୍ତୁ କିଛି ଦୂରରେ ରାଣୀ ଗୁଣ୍ଡିଚା ଏହିସବୁ କଥା ଶୁଣୁଥିଲେ। ରାଜାଙ୍କ ନିର୍ଗୁଣ ହେବାର ବରଦାନ ଶୁଣି ସେ ବହୁତ ମନ କଷ୍ଟ କରିଥିଲେ, କାରଣ କେହି ମଧ୍ୟ ମହିଳା ନିର୍ବିକାର ହୋଇ ରହିବାକୁ ପସନ୍ଦ କରନ୍ତି ନାହିଁ। ସେ ବହୁତ ବ୍ୟଥିତ ଆଉ ଦୁଃଖିତ ହୋଇଥିଲେ, ଯାହା ଭଗବାନ ବିଷ୍ଣୁ ବୁଝିପାରିଥିଲେ। ଭଗବାନ ବିଷ୍ଣୁ ଏହା କହି ତାଙ୍କୁ ସାନ୍ତ୍ୱନା ଦେଇଥିଲେ ଯେ ମୁଁ ଆପଣଙ୍କ ଘରେ ଜନ୍ମ ନେଇଛି, ମୁଁ ଆପଣଙ୍କର ପୁତ୍ର ସମାନ ଆଉ ଆପଣ ମୋ ମାତା ସମାନ। ତେଣୁ ପ୍ରତିବର୍ଷ ରଥଯାତ୍ରାରେ ଆପଣଙ୍କ ପାଖକୁ ଆସିବି ଆଉ 9 ଦିନ ଯାଇ ଆପଣଙ୍କ ଘରେ ରହିବି ଆଉ ଆପଣଙ୍କ ଘରେ ବନାଯାଇଥିବା ସ୍ୱାଦିଷ୍ଟ ଖାଦ୍ୟକୁ ମଧ୍ୟ ଖାଇବି। ତେଣୁ ପ୍ରତିବର୍ଷ ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଆଉ ସୁଦର୍ଶନଙ୍କ ସହ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ସେଠାରେ 9 ଦିନ ଯାଇ ରହନ୍ତି। ରାଣୀ ଗୁଣ୍ଡିଚା, ନା ସେ ଥିଲେ ଦେବକୀ, ନା ସେ ଥିଲେ ଯଶୋଦା। କିନ୍ତୁ ଯେହେତୁ କାହ୍ନା ତାଙ୍କୁ ପ୍ରତିଜ୍ଞା କରିଥିଲେ, ତେଣୁ ପ୍ରତିବର୍ଷ ନିଜ ପ୍ରତିଜ୍ଞା ରଖିବାକୁ ସେ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଏମିତି ଅଟନ୍ତି ଆମ ମହାପ୍ରଭୁ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଜଗନ୍ନାଥ ମା ଗୁଣ୍ଡିଚାଙ୍କ ଘରେ କେମିତି ଜନ୍ମ ନେଲେ, ସେ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲରେ ଥିବା ଶ୍ରୀ ଜଗନ୍ନାଥଙ୍କ ଆତ୍ମକାହାଣୀ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।